ନମସ୍କାର ଜୟ ଜଗନ୍ନାଥ ବାସ୍ତୁ ବିଜ୍ଞାନକୁ ଆପଣଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ ଆପଣଙ୍କୁ ଆଜି ମୁଁ ଏପରି ଉପାୟ କହିବି ଯାହା ଆପଣଙ୍କୁ ସଫଳତା ପ୍ରଦାନ କରିବ ଆପଣଙ୍କର ପିଲା ଦୁଷ୍ଟ ହେଉଛି ଅମାନିଆ ହେଉଛି ପାଠ ପଢ଼ାରେ ଜମା ମନୋଯୋଗ ଦେଉନି ମାନସିକ ଅସ୍ଥିରତା ଦେଖାଦେଉଛି ତେବେ ମୁଁ ଯେଉଁ ଉପାୟ କହୁଛି କରିଦିଅନ୍ତୁ ଏଇ ଉପାୟ ଦେଖିବେ ଆପଣଙ୍କ ପିଲା ସୁନା ଶିଳା ହେଇଯିବ ଯଦି ପିଲା ଦୁଷ୍ଟ ହେଉଛି ପାଠପଢ଼ାରେ ମନଯୋଗ ଦେଉନି ଆପଣ ତାକୁ ପ୍ରତିଦିନ ସାମାନ୍ୟ ଗଙ୍ଗା ଜଳରେ ଗାଧୋଇବା ପାଇଁ ପରାମର୍ଶ ଦିଅନ୍ତୁ ସେଥିରେ ଟିକିଏ ହଳଦୀ ପକାଇ ଦିଅନ୍ତୁ ତା ସହିତ ସ୍ନାନ କରିସାରିବା ସହିତ ଯେତେବେଳେ ସାରିଲା ଆପଣ ଆପଣଙ୍କ ମଥାରୁ ମା ତାଙ୍କ ମଥାରୁ ସିନ୍ଦୁର ନେଇକି ତା ମଥାରେ ଲଗାଇ ଦିଅନ୍ତୁ ଏତିକି ଉପାୟ କରନ୍ତୁ ଏବଂ ଉତ୍ତର କିମ୍ବା ପୂର୍ବ ମୁଖ କରିକିରି ବସେଇକରି ପାଠ ପଢ଼ାନ୍ତୁ ପାଠ ପଢ଼ିଲା ବେଳେ ଶ୍ରୀ ଗଣେଶ ଏବଂ ମା' ସରସ୍ୱତୀଙ୍କୁ ସ୍ମରଣ କରିକିରି ପାଠ ପଢ଼ିବା ଆରମ୍ଭ କରନ୍ତୁ ଏବଂ ଯଦି ଛୋଟ ପିଲା ହେଇଛି ସେ ତ ସକାଳୁ ପଢ଼ୁଛି ରାତିରେ ପଢ଼ୁଛି କିନ୍ତୁ ଯଦି ହାୟାର ଷ୍ଟଡ଼ି ପାଇଁ ଅଛି ଟେନ୍ଥ ଏକ୍ଜାମ ଦେଉଛି ପ୍ଲସ୍ ଟୁ ଏକ୍ଜାମ ଦେବା ପାଇଁ ଯାଉଛି ବହୁତ ଭଲ ପାଠ ପଢ଼ୁ ବୋଲି ଚାହୁଁଛନ୍ତି ତାକୁ ରାତି ତିନିଟାରୁ ଉଠାଇବାର ଅଭ୍ୟାସ କରାଇ ଦିଅନ୍ତୁ ଏତିକି କରନ୍ତୁ ନା ଦେଖିବେ ଆପଣଙ୍କ ପିଲା ନମ୍ବର ୱାନ୍ ହେବ ଏବଂ ଆପଣ ସଫଳତାର ପାହାଚ ଛୁଇଁବେ ତା ସହିତ ଆପଣ କ'ଣ କରିବେ ପିଲାକୁ ପ୍ରତିଦିନ ଯେତେବେଳେ ସ୍ନାନ କରିସାରୁଛି ଗଙ୍ଗା ଜଳ ହଳଦୀରେ ସ୍ନାନ କରିସାରୁଛି ଆପଣଙ୍କର ଯେଉଁଠି ଠାକୁର ଅଛନ୍ତି ସେଇଠି ଯାଇକି ତାକୁ କିଛି ସମୟ ବସିବା ପାଇଁ କୁହନ୍ତୁ ଏବଂ ଆପଣଙ୍କ ଘରେ ଯଦି ଗୁରୁ ଗୁରୁଜନ ଅଛନ୍ତି ସ୍ନାନ ପରେ ତାଙ୍କ ପାଦ ସ୍ପର୍ଶ କରିବା ପାଇଁ ତାକୁ ପରାମର୍ଶ ଦିଅନ୍ତୁ ମଥା ପାଦରେ ରଖିବା ପାଇଁ ପରାମର୍ଶ ଦିଅନ୍ତୁ ଦେଖିବେ ଧୀରେ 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 ତା'ର ମାନସିକ ଶାନ୍ତି ମିଳିବ ଆଉ ପାଠ ମଧ୍ୟ ବହୁତ ଭଲ ପଡ଼ିବ ସମସ୍ତ କ୍ଷେତ୍ରରେ ଆଉ ଅମାନିଆ ନ ହୋଇକରି ସବୁ କଥା ଶୁଣିବ